ରାଜ୍ୟର କୋହଳ ପାଗକୁ ଝିପିଝିପି ବର୍ଷା 29 ଯାଏଁ ରହିବ ପାଗ। କିଛି ଦିନର କିଛି ସ୍ଥାନରେ କିଛି ଦିନର ତାତି ପରେ ଏବେ ରାଜ୍ୟରେ ରହିଛି କୋହଳ ପାଗ। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ଚାରିଆଡ଼େ କୋହଳା ପାଗ। କେତେକ ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ହୋଇଛି। ଏହିପରି ଆସନ୍ତା 29 ତାରିଖ ଯାଏଁ ଏହିଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାୟୁମଣ୍ଡଳର ପରିଭାଗରେ ପଶ୍ଚିମ ବାୟୁ ପ୍ରଭାବ ଚାପରେଖା ପ୍ରକ୍ରିୟା ରହିଛି। ଦୁଇଟି ନିମ୍ନଚାପ ରେଖା ପ୍ରଭାବରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା। ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ବର୍ଷା ପ୍ରଭାବରେ ତାତି କମିବା ସହ ସ୍ୱାଭାବିକଠାରୁ 7-8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାତି ତାପମାତ୍ରା କୌଣସି ପରିବର୍ତ୍ତନ ସମ୍ଭାବନା ନଥିବା ବେଳେ ଏହାପରେ ପାଗରେ ପରିବର୍ତ୍ତନ ହୋଇପାରେ। ରବିବାର ଦକ୍ଷିଣ ଉପକୂଳ ଓଡ଼ିଶାରେ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଥିଲା। ବାଣପୁରରେ 105 କିମି, ବେଲଗୁଣ୍ଠାରେ 96.6 କିମି, ଚିଲିକାରେ 54 କିମି, ବୋଗୁଡ଼ାରେ 48 କିମି, ଭଞ୍ଜନଗରରେ 38 କିମି, ଦାରିଙ୍ଗବାଡ଼ିରେ 20 କିମି, ସମ୍ବଲପୁର 18.2 କିମି, ବଲାଙ୍ଗୀରରେ 15 କିମି ଓ ଭୁବନେଶ୍ୱରରେ 9.7 କିମି ବର୍ଷା ରେକର୍ଡ କରାଯାଇଛି। ବର୍ଷା ପ୍ରଭାବରେ ରାଜ୍ୟରେ ଭୟଙ୍କର ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଛି। କୋରାପୁଟରେ ସବୁଠୁ କମ୍ ସର୍ବନିମ୍ନ ତାପମାତ୍ରା 14.4 ଡିଗ୍ରୀ ରେକର୍ଡ କରାଯାଇଛି। ଏନେଇ ପାଣିପାଗ ସୂଚନା ଜାରି କରିଛି। 12ଟି ଜିଲ୍ଲାରେ ପ୍ରବଳ ବର୍ଷା ଆହୁରି 2 ଦିନ ଲାଗି ରହିବ ବୋଲି ସମ୍ଭାବନା ରହିଛି। ଆସନ୍ତା 3 ଦିନ ରାଜ୍ୟରେ ମେଘୁଆ ପାଗ ରହିବା ସହ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଲାଗି ରହିବ ବୋଲି କିଛି ସ୍ଥାନରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଗବେଷଣା କରିଛି। ପଶ୍ଚିମ ଝଡ଼ ଏବଂ ଗୁରୁଚାପ ବଳୟ ପ୍ରକ୍ରିୟା ଥିବାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ପ୍ରବେଶ କରୁଛି। ସେହିଭଳି 5 ଦିନ ରାଜ୍ୟରେ ପାଗ ମେଘୁଆ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗତ 2 ଦିନ ହେବ କିଛି ସ୍ଥାନ ହାଲୁକା ପାଗ ହାଲୁକା ବର୍ଷା ତାପମାତ୍ରା କମିବା ସହ ଖରା ଗରମରୁ ଉତ୍ତାର ଦେଇଛି। ଆସନ୍ତା 27 ତାରିଖ ଯାଏଁ ରାଜ୍ୟରେ ଏହିଭଳି ପାଗ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ